ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ମାଆର ଏକ ଭଲ ଶିକ୍ଷା ଭାଗ 5। ଅରୁଣିମା। ଯେଉଁ ଝିଅ ରୋଷେଇ ଘରେ କେବେ ପାଦ ରଖିନଥିଲା, ତାକୁ ସମସ୍ତଙ୍କ ପାଇଁ ଖାଇବା ବନେଇବାର ଥିଲା। ପିଆଜ କାଟିବା ସମୟରେ ତାର ଆଖିରୁ ବହୁତ ଲୁହ ଗଡ଼ିବାକୁ ଲାଗିଲା। ଘରେ ସବୁ ସମୟରେ ଏହି କାମ ତାର ମା କରୁଥିଲେ। ତାକୁ ତାର ମା କଥା ବହୁତ ମନେ ପଡ଼ୁଥିଲା, କିନ୍ତୁ ସିଏ ତାର ଶାଢ଼ୀର ପଣତରେ ଲୁହ ପୋଛି ଖାଇବା ବନେଇବାକୁ ଲାଗିଲା। ଆସ୍ତେ ଆସ୍ତେ ସେ ଖାଇବା ତିଆରି କରିବା ମଧ୍ୟ ଶିଖିଗଲା। ଘର ପରିଷ୍କାରଠାରୁ ଲୁଗା ସଫା କରିବା ଆଉ ସମସ୍ତଙ୍କର ଆବଶ୍ୟକତାର ଧ୍ୟାନ ରଖିବା ତାର କାମ ଥିଲା। ଆଗକୁ ବଢ଼ିବାର ଇଚ୍ଛା ଯେମିତି ତାର ମନରେ ମରିଯାଇଥିଲା। ଘର ଗୃହସ୍ଥୀର ଦାୟିତ୍ୱରେ ସେ ଏମିତି ପଶିଗଲା ଯେ ଯେମିତି ନିଜ ଦାୟିତ୍ୱ ନେବାର ସମୟ ବି ପାଇଲା ନାହିଁ। ବାହାଘର 25 ବର୍ଷ ପରେ ସେ ତା ସ୍ୱାମୀ ଆଗରେ ନିଜେ ପଢ଼ିବାର ଇଚ୍ଛା ପ୍ରକାଶ କଲା। ସେ ତାର ଇଚ୍ଛାକୁ ମଧ୍ୟ ରଖିଲେ।